ଓହୋ, ଆଜି ତିନିଟା କୋଚିଂ ସେଣ୍ଟର ଯିବାର ଅଛି। ଗୋଟେ ହେଉଛି ଶ୍ରୀରାମ କୋଚିଂ ସେଣ୍ଟର, ଓହୋ, ଶ୍ରୀକୃଷ୍ଣା, ଆଉ ଗୋଟେ ହେଉଛି, ସମୟ ହେଲାଣି। ନମସ୍କାର। ଏପଟେ ଆସ, ଏପଟେ ଆସ, ଏପଟେ। ଝୁମୁରି, ବସ ବସ। ଅତି ଭକ୍ତି ଆଉ ଦେଖା ନା ହେଲା। ବସ, ମୁଁ ଘଣ୍ଟା ହେଲା ଅପେକ୍ଷା କଲିଣି। ତୋର ପାଠ ପଢ଼ିବାର ଅଛି ନା ନାଇଁ? ହଁ। ଆରେ, ମୋର ଆଉ ତିନି ତିନିଟା ବାଲା ଫୋନ୍ କଲି, କୋଚିଂ ସେଣ୍ଟର ବାଲା। ଆଉ ସେଠି ତାଙ୍କର ଗୋଟେ ଆଜି ମାଷ୍ଟର ନାହାନ୍ତି, ପିଲାଗୁଡ଼ା ଭାରି ବଦମାସ ହେଉଛନ୍ତି। ହେଲା, ଆଚ୍ଛା ଶୁଣୁ ଶୁଣୁ, ଇଏ କ'ଣ ଖାଲି ଚଙ୍ଗ ଚଙ୍ଗ ହେଉଛୁ? ଖାଲି ବତକ ଭଳିଆ ଖାଲି ଚଙ୍ଗ ଚଙ୍ଗ ହେଉଛି। ଚୁପ୍। ଦେଖିଲେ ଚିତ୍ରଟା କେମିତି ହେଇଛି? ଏ କାହା ଫଟୋ ଗୋଟେ କ'ଣ ଆଙ୍କିଛୁ ଗୋଟେ କ'ଣ? ଏଇଟା ମୁଁ ଆଉ ମୋ ସାନ ଭଉଣୀ। ହଁ, ମୁଁ ମୋ ସାନ ଭଉଣୀ। ଓ ଫୁଲେଇ ନା ଗେଲେଇ? ହଁ, ଶୁଣୁ ଶୁଣୁ, ଏ ଯୋଉ ଶୁଣୁ, ପାଠ ତୁ ଧ୍ୟାନ ଦେ। ତୁ ଜମା ଏସବୁ କ'ଣ ଫୁଲେଇ ଗେଲେଇ ଏସବୁ ଖାଲି ଚିତ୍ର ଆଙ୍କୁଛୁ ତୋର। ଶୁଣ, ତୋର ଏଇଟା କୋଉ କୋଉ କ୍ଲାସ୍ ହେଲା? ଅଷ୍ଟମ। ଆଉ ତୁ ପୁରା ଆର ବର୍ଷ ତମଠୁ କୋଚିଂ କରୁଥିଲି, ଟ୍ୟୁସନ୍ ହେଉଥିଲି, ଅଷ୍ଟମ କହୁଥିଲୁ, ପୁଣି ଏ ବର୍ଷ ଅଷ୍ଟମ। ତୁ ତ ଅଷ୍ଟମ ଯିବୁନୁ ମଧ୍ୟ। ଓ ମାନେ ଅଷ୍ଟମଟା ତୋର ଫାଇନାଲ୍? କ'ଣ କ'ଣ ଅଷ୍ଟମରେ ଏମିତି କ'ଣ ବେନିଫିଟ୍ ମିଳୁଛି କି? ପରା ଏଇ ବର୍ଷ ଅଷ୍ଟମ, ଆର ବର୍ଷ ଅଷ୍ଟମ। ହଁ ହଁ, ମୁଁ ଦୁଇଟା ବେଣୀ କରିଛି ନା, ଅଷ୍ଟମ ଶ୍ରେଣୀରେ ପଢୁଛି। ଓହୋ, ଅଷ୍ଟମରେ କ'ଣ ଏମିତି କ'ଣ ସବୁ ମିଳୁଛି ଫଳ? କ'ଣ ଗୋଲ ଗୋଲ କ'ଣ ମାଡ଼ ନା? ନା, ମୁଁ ଶୁଣ, ଏ ସାର୍ଙ୍କୁ ସମ୍ମାନ ଦେବା ଶିଖ। ହେଲା, ଥାଉ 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 ଥାଉ। ଓହୋ, ଅତି ଭକ୍ତି ଚୋର ଲକ୍ଷଣ। ପାଠ ପଢ଼ା ତ କିଛି ନାହିଁ, ଖାଲି ମୁଣ୍ଡିଆ। ଓ କ'ଣ ଗୋଲ ଗୋଲ? ଅଣ୍ଡା? ହଁ, ଅଣ୍ଡା ତ ସମସ୍ତଙ୍କୁ ମିଳୁଛି, ଅଷ୍ଟମ, ସପ୍ତମ, ଷଷ୍ଠ ସମସ୍ତଙ୍କୁ ମିଳୁଛି। ଆଉ ତୋତେ କ'ଣ ମିଳିଲା? ତୁ ଓ ତୁ ଅଣ୍ଡା ପାଇଁ ରହିଛୁ ଅଷ୍ଟମରେ? ହଁ, କୋଉଠୁ ଆଣନ୍ତି ସେ ସବୁ? ସେ ଯୋଉ ଗୋଷ୍ଠୀର, ଗୋଷ୍ଠୀ। ଓ ସ୍ୱୟଂ ସ୍ୱୟଂ ଗୋଷ୍ଠୀର। ହଁ, ଆଉ ତୋ ବୋଉ କ'ଣ ଲିଡର ଅଛନ୍ତି ସ୍ୱୟଂ ସ୍ୱୟଂ ଗୋଷ୍ଠୀର? 10 ଜଣ ମାଇପି ମାନେ ଯାଇକି ଗୋଷ୍ଠୀ କରନ୍ତି, ସେଇଥିରେ ମୋ ବୋଉ ହଉଛି ଲିଡର। ଆଚ୍ଛା, ହଁ, ସେଇଠି ଯାଇକି ସେ ଅଣ୍ଡା। ଅଣ୍ଡା କ'ଣ କରୁଛ ଏତେ ଅଣ୍ଡା ସବୁ? ଅଣ୍ଡା ସପ୍ଲାଇ ହେଉଛି। କୁଆଡ଼େ? ସେଇ ଯୋଉ ଅଣ୍ଡା ମାଡ଼ ଏବେ ହଉଛି ସବୁ। କ'ଣ କ'ଣ ଏଇ ଯୋଉ ପେପର ବାହାରୁଛି ଅଣ୍ଡା ମାଡ଼ ହଉଛି? ତୁ ବୋଉ ଟିଭିରେ ଦେଖଉଥିଲା। ହଁ, ସେଦିନ ୟୁଟ୍ୟୁବରେ ବି ଦେଖଉଥିଲା। ବା। ଆଚ୍ଛା ଶୁଣ, ତୋର ଗୋଟେ ଆରମ୍ଭ କରିବା, ସାହିତ୍ୟରୁ ଆରମ୍ଭ କରିବା, ବ୍ୟାକରଣ। ହେଲା, ଶୁଣ, ବ୍ୟାକରଣରେ ତୋର ଆରମ୍ଭ କରିବା। ତୁ ଗୋଟେ କାମ କଲୁ, ଦେଇ କହିଲୁ, କଦଳୀର ସନ୍ଧି ବିଚ୍ଛେଦ କର କର। କଦଳୀ? ହଁ, କଦଳୀ। କ କହ କହ ନା କହ କ। ତୁ ଗୋଟେ ବହୁତ ଜ୍ଞାନୀ। କଦଳୀ କ ଦଳା ଦଳି। ବାह, ଚମତ୍କାର ଚମତ୍କାର। ଆଚ୍ଛା ଶୁଣିଲୁ, ତୁ ଗୋଟେ ଚମତ୍କାର ପ୍ରଶ୍ନ ତୋତେ ପଚାରିବି, ହେଲା? ଆଚ୍ଛା, ସବୁଠାରୁ ପ୍ରାଚୀନତମ, ପ୍ରାଚୀନତମ ଜାଣିଛୁ ପଶୁ କିଏ? ପ୍ରାଚୀନତମ ପଶୁ କହ। ଜେବ୍ରା। ଜେବ୍ରା? କେମିତି ସେଇଟା ପ୍ରାଚୀନତମ? କାହିଁକି ନା ସମସ୍ତେ କଲରଫୁଲ, ସେଇଟା କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତୁ ସବୁ ବଢ଼ିଆ ବଢ଼ିଆ ଆନ୍ସର ଜାଣିଛୁ। ଏଇଟା କୋଉଠୁ ସବୁ ପଢୁଛୁ? ୟୁଟ୍ୟୁବରୁ? ଠିକ ଦେଲି ନା? ହଁ ହଁ, ତୁ ତ ଜ୍ଞାନୀଟା, ଜ୍ଞାନୀଟା ତୁ। ଆଚ୍ଛା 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 ଆଚ୍ଛା, ତୁ କହିଲୁ ଆମକୁ, ଚିନି କୋଉଠୁ ମିଳେ? ଚିନି? ହଁ, ଚିନି ମାନେ ଜାଣିଛୁ, ସୁଗାର। କୋଉଠୁ ମିଳେ ଚିନି? ଏଇଟା ଆପଣ ଜାଣିନାହାନ୍ତି? କୋଉଠୁ? ତଥାପି ମୁଁ ପଚାରୁଛି, ପ୍ରଶ୍ନ ପଚାରୁଛି, ତୋର ଅନଲାଇନ୍ ପରୀକ୍ଷାରେ ଆସିବ। ଚିନି ପାଇଁ ସାହୁ ଆଣ୍ଟି ଘରୁ କାଲି ମୁଁ ଆଣିଥିଲି। ସାହୁ ଆଣ୍ଟି? ତାପରେ ତା ପୂର୍ବ ସପ୍ତାହରେ ଚିନି ସରିଗଲା। ବୋଉ କହିଲା, ଯୋଉ ଝୁମୁରି, ଯାଉଲୋ ଟିକେ ଚିନି ଆଣିବୁ। ମୁଁ ଏଠୁ କହିଲି ବୋଲେ ଅଲ ଘିତିକି ଆଣିଛି ସାଙ୍ଗେ ସାଙ୍ଗେ। ଘିତିକି? ବାଃ, କି ଭାଷା ଜ୍ଞାନ, ଘିତିକି। ଦୌଡ଼ିକି ଗନି, ଏକାବେଳେ ଆଣିଲି, ଯାଇକି ପଣ୍ଡା ମୋ ସାଙ୍ଗରେ ପହଞ୍ଚିଗଲି। ପଣ୍ଡା ମଉସା? ଓହୋ, ପଣ୍ଡା ମଉସା କହିଲେ, ଏଲୋ ଝୁମୁରି, କାଇଁ ଆସିଛୁ, କୁଆଡେ ଆସିଛୁ? ବୋଲି, ମଉସା ମଉସା, ଚିନି ଟିକେ ଦଉନ, ମୁଁ ଟିକେ ଚୁଡ଼ାରେ ଚକଟି ଖାଇମି। ଓ ତାହେଲେ ତମର ଚିନି ସବୁ ଏମିତି ସାହୁ ଆଣ୍ଟି, ପଣ୍ଡା ମଉସା, ହେଲା, ଦାସ ଆଣ୍ଟି, ଏମିତି ସବୁ ଚିନି ଆଣ। ବା, ଚିନି କୋଉଠୁ ମିଳେ ମାନେ ସାହୁ ଆଣ୍ଟି। ତୁ କେବେ ଚମତ୍କାର ତୋର ଜାଣିଛୁ ସବୁ। ଆଚ୍ଛା ଶୁଣୁ, ତୁ ଗୋଟେ ବର୍ତ୍ତମାନ କହିବୁ, ହେଲା, ସିନିୟର ଆଉ ଜୁନିୟର ତା ଭିତରେ ଡିଫରେନ୍ସ କ'ଣ? କ'ଣ ପ୍ରଭେଦ ଅଛି ସିନିୟର ଆଉ ଜୁନିୟର? କହିବୁ ନା ମାରିଦେବି ଗୋଟେ ମୁହଁକୁ ଗୋଟେ? କିଛି ପାଠ ପାଠ ନାହିଁ, ଖାଲି ଚୁଟି ହଲେଇ ବଗ ସାମଲ। ଓ ସାରେ, ହଁ, ଚଙ୍ଗ ଚଙ୍ଗ। ହଁ, ଜୁନିୟର କହ। ତୋର ଇଂଲିଶ ଜ୍ଞାନ ଦେଖିବା ଟିକେ। ଆରେ ଏମିତି କ'ଣ ହଉଛୁ? ଏ ଦେଖ ହଁ। ସାର୍, ମୁଣ୍ଡକୁ କିଛି ଆସୁନି ସାର୍। ଏଇଟା ଏମିତି କ'ଣ ହଉଛୁ? ସାର୍, ମନେ ପଡ଼ିଲା। ଶୀଘ୍ର କହ। ସିନିୟର ମାନେ, ସି ମାନେ ସମୁଦ୍ର। ହଁ, ସି ମାନେ ସମୁଦ୍ର, ଓକେ। ନିୟର ମାନେ କୂଳ। ସମୁଦ୍ର କୂଳରେ ଯିଏ ରୁହେ। କିଏ ରହୁଛି? ମଣ୍ଟୁ ଭାଇ। ୱାହ, କି ଜ୍ଞାନ ତୋର! ଆଚ୍ଛା, ପୁରୀ ତାଙ୍କ ଘର। ଆଉ ଜୁନିୟର କ'ଣ? ବଗଲା। ବଗୁଲା, ହଁ। ସିଏ ରହୁଛି ନନ୍ଦନକାନନ ପାଖରେ। ହଁ, ଚିଡ଼ିଆଖାନା ନାଇଁ, ଜୁ। ହଁ, ଜୁ ମାନେ ଓ ଚିଡ଼ିଆଖାନା। ଜୁନିୟର ମାନେ ଜୁ ନିୟର, ଯିଏ ଜୁନିୟର। Right sir. ଜ୍ଞାନ ପୁରା ମାନେ ଜ୍ଞାନର ଗନ୍ତା ଘର। ହଁ, ତ ଆଉ ଗୋଟେ କ୍ୱେଶ୍ଚନ୍ କଲୁ, ବାୟୁମଣ୍ଡଳ କେମିତି ଦୂଷିତ ହବ? ବାୟୁମଣ୍ଡଳ? ମୁଁ ତ ସବୁଦିନ ଦୂଷିତ କରିଦଉଛି। ଏଇଟା ଭାରି ମଜା ଲାଗୁଛି ନା? କହ କହ, ଶୀଘ୍ର କହ, ଶୀଘ୍ର କହ। ମୁଁ ମିକ୍ସଚର ଖାଇଲେ ହୁଏ, ମୂଳା ଖାଇଲେ ହୁଏ। ବାह, ଚମତ୍କାର ଚମତ୍କାର! ତୁ ଯା, ଘରେ ଯାଇକି ତୋ ମାଆଙ୍କୁ କହିକି ଖିଆପିଆ କରି ରେଷ୍ଟ ନେଇକି ପାଠ ପଢ଼ିବୁ, ହେଲା? ଜମା ବଦମାସ କରିବୁନୁ। ନା। ହଁ, ନା। ଆଜି ଆମର ଗୋଟେ ହେଇଛି ମୂଳା ପତ୍ର ପୋଡ଼ା। କ'ଣ, ମୂଳା ପତ୍ର ପୋଡ଼ା? ହଁ। ଟ୍ୟୁସନକୁ ଆସିଲା ବେଳକୁ ମୂଳା ପତ୍ର ପୋଡ଼ା ନେଇକି ଆସିବୁ, ହେଲା? ସାର୍ ଖାଇବେ, ନହେଲେ ସିଧା ଜାଣିଛୁ, ଘୋରି ଦେବି ସିଧା। ଆସନ୍ତୁ, ମୂଳା ପତ୍ର ପୋଡ଼ା ତିଆରି କରିବା ପାଇଁ କିଛି ମୂଳାକୁ ଚୁନ ଚୁନ କରି କାଟି ନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ ସେଥିରେ ନେବା। ଏବେ ଅଳ୍ପ କିଛି ରସୁଣକୁ ଚୁନ ଚୁନ କରି କାଟି ସେଥିରେ ନେଇଯିବା। ଏବେ କଞ୍ଚା ଲଙ୍କା କିଛି ନେବା। ଏବେ ଅଦାକୁ ଚୁନ ଚୁନ କରି କାଟି ସେଇଥିରେ ବି ଆଡ଼୍ କରିଦେବା। ତାପରେ ସୋରିଷ ତେଲ କିଛି ସେଇଥିରେ ଗୋଳେଇ ଦେବା। ଏବେ ଅଳ୍ପ କିଛି ଜିରା ବି ମୁଁ ତା ଦେହରେ ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ଧନିଆ ପତ୍ର କିଛି ମୁଁ ନେଇଛି। ଟମାଟୋକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ଆମେ ମିଶାଇ ଦେବା। ତାପରେ ତାକୁ ଆମେ ଭଲରେ ଗୋଳେଇ ନେବା। ହଁ, ଲଙ୍କା ଗୁଣ୍ଡ ଅଳ୍ପ କିଛି, ଆଉ ଆପଣ ଚାହିଁଲେ କିଛି ଗରମ ମସଲା ବି ଦେଇପାରିବେ। ଦେଖନ୍ତୁ, କଖାରୁ ପତ୍ରରେ ଏହିପରି ଭାବରେ ତାକୁ ଭଲସେ ବାନ୍ଧି ନେବା ଆଉ ତା ଉପରେ କଦଳୀ ପତ୍ରର 2ରୁ 3ଟି ଲେୟର୍ ଦେଇଦେବା ଆଉ ତାକୁ ସ୍ଲୋ ଆଞ୍ଚରେ ଆମେ ଗ୍ୟାସ୍ ଚୁଲା ଉପରେ ବସାଇଦେବା। ମଝିରେ ମଝିରେ ଚେକ୍ କରୁଥିବେ ଆଉ ଖାଇକି କହିବେ କିପରି ଲାଗୁଛି। ଆରେ କିଏ ଗୋଟେ ଏ ସମୟରେ ଗୋଟେ କିଏ ଗୋଟେ ଠକ୍ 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 ଗଲାଣି। ଆରେ କିଏ କିଏ? ଯାଉ ଯାଉ ଯାଉ। ଓହୋ, ଝୁମୁରି! ଆବେ ତ ଟ୍ୟୁସନ୍ ସମୟ ତ ହେଇନି। ହଁ, ପତ୍ର ପିଠା। ଆରେ ଯାଉ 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 ଯାଉଛି। ଆରେ ସାର୍, ନମସ୍କାର। ଥାଉ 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 ଥାଉ, ପ୍ରବଳ ଭକ୍ତି। କୁଆଡ଼େ କୁଆଡ଼େ, ସକାଳୁ କୁଆଡ଼େ? ସାର୍, ପତ୍ର ପୋଡ଼ା କହିଥିଲି ନା ଆଣି ବୋଲି। କ'ଣ, ପତ୍ର ପୋଡ଼ା? ଆରେ ମୁଁ ସେମିତି ମଜାରେ କହିଥିଲି ନା। ନା ନା ନା, ମୋ ବୋଉ କହିଲା ତୁ ସାର୍ ନେଇକି ଦେଇକି ଆସୁ, ଥଣ୍ଡା ହେଇଗଲେ ଭଲ ଲାଗିବନି। ହଉ ଦେ ଦେ। ଓହୋ, ପତ୍ର ପୋଡ଼ା! ଆରେ ବାহ, ମୂଳା ପତ୍ର ପୋଡ଼ା! ଆରେ ବାহ, ଚମତ୍କାର ବାସ୍ନା। ତୁ ଗୋଟେ କାମ କରେ, ତୁ ପତ୍ର ପୋଡ଼ା ଆଜି ଆଣିଲୁ ଆଣିଲୁ, ତୁ ବର୍ତ୍ତମାନ କହିବୁ ମୋତେ ପତ୍ର ପୋଡ଼ା କେମିତି କଲୁ। ଓକେ ସାର୍, କହିଦେବି। ହଁ, କରିବି। ଟୋପି ଫୋପି ପିନ୍ଧିକି। ମୁଁ ଯାଉଛି ସାର୍, ବାଏ ବାଏ। ବାଏ।